ଶିକ୍ଷାମନ୍ତ୍ରୀଙ୍କ ଜିଲ୍ଲାରେ ଶିକ୍ଷାର ବିକଳ ଚିତ୍ର। ୱାଚମ୍ୟାନ ଓ ପିଅନଙ୍କ ହାତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଛାତ୍ରଛାତ୍ରୀ ସଂଖ୍ୟା 250, ଅଧ୍ୟାପକ ସଂଖ୍ୟା 0, ପିଅନ ଝାଡ଼ୁଦାରଙ୍କ ହାତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଶିକ୍ଷାର ଏଭଳି ବିକଳ ଚିତ୍ର ଦେଖିବା ପାଇଁ ମିଳିଛି ଖୋଦ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଜିଲ୍ଲା ମୟୂରଭଞ୍ଜ ଓ ପଶ୍ଚିମବଙ୍ଗ ସୀମାନ୍ତରେ ଅବସ୍ଥିତ ସୁଳିଆପଦା ବ୍ଲକର ଚକସୁଳିଆପଦା ଉତ୍କଳ ବନାନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 1988 ମସିହାରେ କଳା ବିଭାଗରେ ଏଠାରେ କଲେଜ ଖୋଲିଥିବା ବେଳେ ଓଡ଼ିଶା ସରକାର ସମସ୍ତ ଯୁକ୍ତ 2 ମହାବିଦ୍ୟାଳୟକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଗଣିତ କରିଛନ୍ତି। ତେଣୁ ବର୍ତ୍ତମାନ ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦ୍ୱିତୀୟ ବର୍ଷରେ 128 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ପ୍ରଥମ ବର୍ଷରେ ବର୍ତ୍ତମାନ ସୁଦ୍ଧା 120 ଜଣ ଛାତ୍ରଛାତ୍ରୀ ଆଡମିସନ ହୋଇସାରିଲେଣି। କିନ୍ତୁ ପରିତାପର ବିଷୟ, ବର୍ତ୍ତମାନ ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପିଲାଙ୍କୁ ପଢ଼ାଇବାକୁ କେହି ଅଧ୍ୟାପକ ନାହାନ୍ତି। ତେଣୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଗୋଟିଏ ପ୍ରକାରର ଅନ୍ଧାରରେ। ଫିସ୍ କାମ କରିବାକୁ ବାଧ୍ୟ ହୋଇଛି, କାହିଁକି ଆମ ଷ୍ଟାଫ୍ମାନେ ସମସ୍ତେ ଜଣେ ଜଣେ କରି ରିଟାୟାର୍ଡ଼ ହୋଇଗଲେ, ବର୍ତ୍ତମାନ ଟିଚିଂ ଷ୍ଟାଫ୍ କେହି ନାହିଁ। କଲେଜ ସମସ୍ତ ଗେଷ୍ଟ ଫ୍ୟାକଲ୍ଟି ନେଇକିରି, ମାନେ ଗେଷ୍ଟ ଟିଚର୍ ନେଇକିରି ଆମେ କଲେଜ ଚଳୁଛି, ଅଲ୍ ସବଜେକ୍ଟ। ଆଉ କ୍ଲାରିକାଲ୍ କାମ ଗୁଡ଼ା, ଅଫିସିଆଲ୍ କାମ ଗୁଡ଼ାକୁ କରତେ ବାଧ୍ୟ ହେଉଛି ଆମମାନଙ୍କୁ। କଲେଜ ଛାତ୍ରଛାତ୍ରୀ 128 ଅଛି, 256 ଅଛି, 128। ଆଉ ସାର୍ମାନେ ତ କେହି ନାହାନ୍ତି, ସବୁ ଗେଷ୍ଟ ଟିଚର୍ ଅଛନ୍ତି, କ୍ଲାସ୍ ଚାଲିଛି। ଆଉ କ୍ଲାର୍କ କେହି ନାହାନ୍ତି, କ୍ଲାର୍କ କାମ ଆମକୁ ନେଇକି ସବୁ କାମ ଚଳେଇ ଦେଉଛି। ଅଧ୍ୟକ୍ଷ ଏଠାରେ ଅବସର ନେଲେଣି, ତେଣୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ପିଅନ ଓ ଝାଡ଼ୁଦାରଙ୍କ ହାତରେ। କେବଳ ଗେଷ୍ଟ ଟିଚର କେବେ କେମିତି ଆସୁଛନ୍ତି ନିକଟସ୍ଥ ଡିଗ୍ରୀ ମହାବିଦ୍ୟାଳୟରୁ, ପିଇଟି କିରାଣୀଙ୍କ କାମ କରନ୍ତି, କେବଳ 5 ମାଧ୍ୟମରେ ରୂପାନ୍ତରିତ କରି ଠିକାଦାରଙ୍କୁ ପୋଷୁଛନ୍ତି ସରକାର, ତତ୍ସହିତ ମାଲେମାଲ ହେଉଛନ୍ତି ଅଧିକାରୀ। ଅନ୍ୟପଟେ ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି, ଯଦି 15 ମଧ୍ୟରେ ଶିକ୍ଷକ ଶିକ୍ଷୟତ୍ରୀ ନିଯୁକ୍ତି ନ ହୁଅନ୍ତି ତେବେ ସମସ୍ତ ଛାତ୍ରଛାତ୍ରୀ ଧାରଣାରେ ବସିବେ। ଆମ କଲେଜରେ ଶିକ୍ଷକ ନାହାନ୍ତି, ଫଳରେ ପାଠ ପଢ଼ା ହେଇପାରୁନାହିଁ, କି ଆମେ କିପରି ଏକ୍ଜାମ୍ ପାଇଁ ପ୍ରିପେୟାର ହେବୁ ସେଥିପାଇଁ ଆମେ ପାଠ ପଢ଼ିପାରୁନୁ। ସୋ ଆମକୁ ଟିଚର ଦରକାର, ତ ଯେଉଁଦିନ ସାର୍ ମ୍ୟାଡ଼ାମ୍ ମାନେ ଆସୁଛନ୍ତି ସେଇଦିନ ହିଁ ପାଠ ପଢ଼ା ହେଉଛି, ନହେଲେ ଆଉ ବାକି ଦିନ ପାଠ ପଢ଼ା ହେଉନି, ପିଲାମାନେ ସେମିତି ହିଁ ଘରକୁ ପଳେଇ ଯାଉଛନ୍ତି। ଆମ କଲେଜରେ ଶିକ୍ଷକ ନଥିବାରୁ ଆମେ ବହୁତ ଅସୁବିଧାରେ ଅଛୁ। ଆଉ ଯେଉଁମାନେ ପଢ଼େଇବାକୁ ଆସୁଛନ୍ ସେମାନେ ଅତିଥି ଭାବ ଆମ କଲେଜରେ ପଢ଼ାଉଛନ୍, ଆଉ ଶିକ୍ଷକତା ନାନ୍ ବୋଲି ଆମ ଭବିଷ୍ୟତ କିସ ଆମେ ଜାଣିନି। ଏମାନେ ଯେଉଁ ଏଠାରେ ଦେଖନ୍ତୁ, ଗୋଟେ ମାନେ ପ୍ରିନ୍ସିପାଲ୍ ନାହାନ୍ତି, ଗୋଟେ ଲେକ୍ଚର୍ ନାହାନ୍ତି ଏ କଲେଜରେ, କିନ୍ତୁ ବାର ବାର ଏମାନେ କ'ଣ କରୁଛନ୍ତି, କୋଟି କୋଟି ଟଙ୍କାର ମାନେ ଲକ୍ଷାଧିକ ଟଙ୍କାରେ ଏମାନେ 5G କାମ କରୁଛନ୍ତି। 5G ଉନ୍ନତିକରଣ କ'ଣ କି କ'ଣ ହେବ, ଯେଉଁଠି ଗୋଟେ ମାଷ୍ଟର ନାହିଁ, ଗୋଟେ ଲେକ୍ଚର ନାହିଁ, ଗୋଟେ ପ୍ରିନ୍ସିପାଲ୍ ନାହିଁ, ସେଠି ଏମାନେ କ'ଣ କରୁଛନ୍ତି ନା, ଏ ଠିକାଦାରମାନଙ୍କୁ ମାନେ ଇଲେକ୍ସନ୍ରେ ପଇସା ସବୁ କଲେକ୍ସନ୍ କରିବା ପାଇଁ 5G ଯୋଜନା ତିଆରି କରିକି ଏମାନେ ଖାଲି ଟଙ୍କା ଲୁଟ୍ କରିବାର ଗୋଟେ କାମ ଚଲେଇଛନ୍ତି। କ'ଣ ହେବ ସୀମାନ୍ତ ଅଞ୍ଚଳ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ? କେବେ ସରକାର ଏହି ଛାତ୍ରଛାତ୍ରୀଙ୍କ ଉପରେ ନଜର ଦେବେ? କେବେ ଏହି ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟତ୍ରୀ ନିଯୁକ୍ତି ପାଇବେ? ମୟୂରଭଞ୍ଜ ଉତ୍କଳ ବନାନୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।